ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ହରିଓମ। ମୁଁ ଅମିତ ଗୁରୁଜୀ। ଆଜି ଆମେ ଏହି ଭିଡ଼ିଓରେ ଗୋଟିଏ ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛେ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ବିଭିନ୍ନ ପ୍ରକାର ବସ୍ତୁ, ଯେଉଁଟା ଆମେ ବ୍ୟବହାର କରିଥାଉ। ଆଜି ଆମେ ପଢ଼ିବା ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ ହେଉଛି ବସ୍ତୁର ପ୍ରକାର ଭେଦ। ପୂର୍ବ ଅଧ୍ୟାୟ ଗୁଡ଼ିକରେ ତୁମେ ପଢ଼ିଲ ଯେ ଆମେ ଖାଉଥିବା ଖାଦ୍ୟ ଓ ବ୍ୟବହାର କରୁଥିବା ବସ୍ତ୍ର ବିଭିନ୍ନ ପ୍ରକାର ଅଟେ। କେବଳ ଖାଦ୍ୟ ଓ ବସ୍ତ୍ର କାହିଁକି, ଆମ ଚତୁର୍ଦିଗରେ ଭରି ରହିଥିବା ଅନ୍ୟ ବସ୍ତୁଗୁଡ଼ିକ ମଧ୍ୟରେ ଅନେକ ପ୍ରକାରର ଅଟନ୍ତି। ଚେୟାର, ଟେବୁଲ, ଶଗଡ଼, ସାଇକେଲ, ମୋଟର ଗାଡ଼ି, ବାସନକୁସନ, ଖାତା, ବହି, କଲମ, ଟିଭି, ଖେଳଣା ଆଦି ବସ୍ତୁ ଆମେ ଅତି ନିକଟରୁ ଦେଖୁ ଓ ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ। ଗାଈ, ଛେଳି, କୁକୁର, ବିରାଡ଼ି, ବିଲୁଆ, ବାଡ଼ି ବଗିଚା, ବିଲ, ତୋଟା, ପାହାଡ଼, ପର୍ବତ ଆଦି ମଧ୍ୟ ଆମ ପରିବେଶରେ ଅଛନ୍ତି। ଭାବିଲ ଦେଖି, ଏଗୁଡ଼ିକ କ'ଣ ଗୋଟିଏ ଗୋଟିଏ ବସ୍ତୁ? ଏଗୁଡ଼ିକର ଆକାର, ଆକୃତି, ରଙ୍ଗ ଆଦି କ'ଣ ସବୁ ଏକା? ଏସବୁ କ'ଣ ଆମେ ଏକା ପ୍ରକାର କାର୍ଯ୍ୟରେ ବ୍ୟବହାର କରୁ? ଭାବି ଦେଖ ତ, ଆମେ ଯେଉଁ କାଚ ବା ଧାତବ ବା ପ୍ଲାଷ୍ଟିକ୍ ଗିଲାସରେ ପାଣି ପିଉଛେ, ତା ଜାଗାରେ କନାରେ ତିଆରି ଗିଲାସ ବ୍ୟବହାର କରି ପାଣି ପିଇପାରିବା କି? ମାଟି ବା ଆଲୁମିନିୟମ ହାଣ୍ଡିରେ ଆମେ ରୋଷେଇ କରୁ, ତା ବଦଳରେ ଆମେ କାଗଜ ତିଆରି ହାଣ୍ଡିରେ ରୋଷେଇ କରିପାରିବା କି? ତୁମେ ଜାଣ, ଏଗୁଡ଼ିକ ଭିନ୍ନ ଭିନ୍ନ ବସ୍ତୁ। ଏଗୁଡ଼ିକ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି ଓ ସେହି ଅନୁସାରେ ସେଗୁଡ଼ିକ ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ ହୁଅନ୍ତି। ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ସାଦୃଶ୍ୟ ଓ ପାର୍ଥକ୍ୟ। ଏବେ ଆମେ ଯେଉଁ ବିଭିନ୍ନ ପ୍ରକାର ବସ୍ତୁ ବ୍ୟବହାର କରୁଛୁ, ସେ ମଧ୍ୟରେ ସାଦୃଶ୍ୟ ମାନେ କ'ଣ ସମାନତା ଅଛି ଓ ପାର୍ଥକ୍ୟ କ'ଣ ଭିନ୍ନତା ଅଛି, ମାନେ କ'ଣ ଅଲଗା ଅଲଗା କ'ଣ ଗୁଣ ଅଛି, ତା ବିଷୟରେ ଜାଣିବା। ଆମେ ଦେଖୁଥିବା ଓ ବ୍ୟବହାର କରୁଥିବା ବିଭିନ୍ନ ବସ୍ତୁ ଗୁଡ଼ିକ ମଧ୍ୟରେ କେତେକ ସାଦୃଶ୍ୟ ଥାଏ, ସେଗୁଡ଼ିକ ମଧ୍ୟରେ ଅନେକ ପାର୍ଥକ୍ୟ ମଧ୍ୟ ଦେଖାଯାଏ। ଆମର ଆବଶ୍ୟକତା ଅନୁସାରେ ଆମେ ବସ୍ତୁଗୁଡ଼ିକୁ ବାଛି କରି ବ୍ୟବହାର କରିଥାଉ। ସବୁ ବସ୍ତୁ ସବୁ କାମରେ ଲାଗନ୍ତି ନାହିଁ, କାରଣ ସବୁ ବସ୍ତୁ ଗୁଡ଼ିକ ଗୁଣ ସମାନ ନଥାଏ। ଚାଉଳ, ଗହମ, ମାଣ୍ଡିଆ, ଡାଲି, ପନିପରିବା, କ୍ଷୀର, ମାଛ, ମାଂସ, ଅଣ୍ଡା ଆଦିକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ। କପା, ରେଶମ, ପଶମ, ନାଇଲନ୍ ଆଦିକୁ ତିଆରି ସୂତାରୁ ଆମେ ବ୍ୟବହାର କରୁଥିବା ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଇଟା, ବାଲି, ଗୋଡ଼ି, ମାଟି, ସିମେଣ୍ଟ, ଟିଣ, ଲୁହା, କାଠ, ବାଉଁଶ, ନଡ଼ା, ଟାଇଲ୍ ଆଦି ବ୍ୟବହାର କରି ଆମେ ଘର ତିଆରି ହୋଇଥାଏ। ଏକଥା ସତ ଯେ ଖାଇବା ବସ୍ତୁକୁ ଘର ତିଆରି କରିପାରିବା ନାହିଁ। ଘର ତିଆରି ପାଇଁ ବ୍ୟବହୃତ ହେଉଥିବା ବସ୍ତୁକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିପାରିବା ନାହିଁ। ଏପରି କାହିଁକି? କାରଣ ଏସବୁ ବସ୍ତୁର ଗୁଣ ସମାନ ନୁହେଁ, ସେଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ରହିଛି। ଏହି ବସ୍ତୁ ଗୁଡ଼ିକ ମଧ୍ୟରେ କିଛି ସାଦୃଶ୍ୟ ରହିଛି ଏବଂ କିଛି ପାର୍ଥକ୍ୟ ରହିଛି। ତୁମେ ଦେଖୁଥିବ ତଳେ ଦିଆଯାଇଥିବା ସାରଣୀ। ଏଥିରେ କ'ଣ କରିବା ଆମେ? ଏପରି କିଛି ବସ୍ତୁର ମୂଳ ପଦାର୍ଥ ଦିଆ ଦର୍ଶାଯାଇଛି। ତୁମେ ଏହି ସାରଣୀଟି ତୁମ ଖାତାରେ ଲେଖି ପୂରଣ କଲେ ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ସାଦୃଶ୍ୟ ଓ ପାର୍ଥକ୍ୟ ଜାଣିପାରିବ। ଏଇଠି ଆମେ ଦେଖିପାରୁଥିବ, ସାରଣୀଟିକୁ ଦେଖିପାରୁଥିବ ସବୁମାନେ। ଏଠି ପ୍ରଥମେ ଦିଆଯାଇଛି କାଠରେ ତିଆରି, ତାପରେ କାଚରେ ତିଆରି, ମାଟିରେ ତିଆରି, ପ୍ଲାଷ୍ଟିକରେ ତିଆରି ଓ ଧାତୁରେ ତିଆରି। ହେଲେ ଆମେ କ'ଣ କରିବା? ଆମେ ଆଖପାଖରେ ଯେତେ ସବୁ ବସ୍ତୁ ଦେଖୁଛୁ, ସେଇଟା କେଉଁଥିରେ ତିଆରି ଆମେ ତଳେ ଲେଖିବା। କାଠରେ ତିଆରି ଜିନିଷ ଗୁଡ଼ିକ ଯେମିତି ଉଦାହରଣ ଦିଆଯାଇଛି ଏଠି ଖଟ, ପଲଙ୍କ। କାଚରେ ତିଆରି ପିଇବା ଗ୍ଲାସ୍, ମାଟିରେ ତିଆରି ମାଠିଆ, ପ୍ଲାଷ୍ଟିକରେ ତିଆରି ପାନିଆ, ଧାତୁରେ ତିଆରି ଲୁହା କଣ୍ଟା। ଏହିପରି ଭାବେ ତୁମେ ତିନୋଟି, ଚାରୋଟି, ଯେତୋଟି ପାରିବ ଉଦାହରଣ ଗୁଡ଼ିକୁ ନିଜ ଖାତାରେ ଲେଖିକି ଫଟୋ ଛାଡ଼ିବ। ତାପରେ ରହିଲା ବସ୍ତୁର ଶ୍ରେଣୀ ବିଭାଗ। ବସ୍ତୁର ଶ୍ରେଣୀ ବିଭାଗ କ'ଣ? କେତେକ ବସ୍ତୁ ଜୀବ ଓ ଅନ୍ୟ କେତେକ ନିର୍ଜୀବ ଶ୍ରେଣୀୟ ଅଟନ୍ତି। କେତେକ ବସ୍ତୁ ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହୋଇଥାନ୍ତି, ସେଗୁଡ଼ିକୁ ପ୍ରାକୃତିକ ବସ୍ତୁ କୁହାଯାଏ। ମନୁଷ୍ୟ ଦ୍ୱାରା ତିଆରି ହୋଇଥିବା ବସ୍ତୁକୁ କୃତ୍ରିମ ବସ୍ତୁ କୁହାଯାଏ। ବସ୍ତୁର ଏହିଭଳି ଶ୍ରେଣୀ ବିଭାଗ ତୁମେ ମଧ୍ୟ କରିପାରିବ। ତଳେ କ ଖ ସାରଣୀ ଦିଆଯାଇଛି। ସେହିଭଳି ସାରଣୀ ତୁମେ ଖାତାରେ ଲେଖି ସେଥିରେ ଥିବା ଶୂନ୍ୟସ୍ଥାନ ପୂରଣ କର। ସେଥିରୁ ଜାଣିପାରିବ ଦିଆଯାଇଥିବା ବସ୍ତୁଗୁଡ଼ିକ କିପରି ଶ୍ରେଣୀ ବିଭାଗ ହୋଇପାରିଛି। ଯେମିତି ଏଠି ଦିଆଯାଇଛି ପ୍ରାକୃତିକରେ କାଠ, ପଥର, ଲୁହା, ଖଣିଜ ତୈଳ, ଝୋଟ, ମାଟି, ବକ୍ସାଇଟ୍। ସେପରି କୃତ୍ରିମ ଚୌକି, ଟେବୁଲ, ମଣିଷମାନେ ଯେଉଁ ତିଆରି କରିଛନ୍ତି ଚୌକି, ଟେବୁଲ, ପାନିଆ, ଖଟ, ଯେଉଁ ବିଭିନ୍ନ ପ୍ରକାର ଜିନିଷ ଅଛି ତାକୁ ଆମେ ଲେଖିବା। ପଥରରେ ତିଆରି ହୋଇଥିବା, ଲୁହାରେ ତିଆରି ହୋଇଥିବା, ଖଣିଜ ତୈଳରୁ କ'ଣ କ'ଣ ପାଇଥାଉ, ଝୋଟରେ କ'ଣ କ'ଣ ତିଆରି ହୁଏ, ମାଟିରେ କ'ଣ କ'ଣ ତିଆରି ହୁଏ, ବକ୍ସାଇଟ୍ରେ କ'ଣ କ'ଣ ତିଆରି ହୁଏ, ଏଇଟା ତୁମେମାନେ ନିଜ ଖାତାରେ ଲେଖିବ। ତାପରେ ଖ ଦେଖିପାରୁଥିବ, ଖରେ ଅଛି ଜୀବ ନିର୍ଜୀବ। ଯେଉଁଟା ଜୀବ ଯେମିତି ଗଛ, ବିଭିନ୍ନ ପ୍ରକାର ପ୍ରାଣୀ, କୁକୁର, ମାଙ୍କଡ଼, ଯେତେ ବି ପ୍ରାଣୀ। ନିର୍ଜୀବ ବୋଲେ ଯେଉଁଟା ଘର ହେଲା, ଏଠି ଘର ଦିଆଯାଇଛି, ତାପରେ ଟେବୁଲ, ଚେୟାର, ଯେତେ ବି ନିର୍ଜୀବ ଜିନିଷ ଅଛି ସବୁ ଏଠି ଲେଖିବ। ବସ୍ତୁର ଗୁଣ। ପ୍ରତ୍ୟେକ ବସ୍ତୁର ଦୁଇଟି ମୌଳିକ ଗୁଣ ଥାଏ। କିଛି ସ୍ଥାନ ଅଧିକାର କରେ ଓ ତା'ର ବସ୍ତୁତ୍ୱ ଥାଏ, ମାନେ ତା'ର ନିର୍ଦ୍ଦିଷ୍ଟ ଏକ ଓଜନ ଥାଏ। ବସ୍ତୁର ଅନେକ କେତୋଟି ଗୁଣ ହେଲା ତାହାର ରଙ୍ଗ, ବର୍ଣ୍ଣ, ତା'ର ପୃଷ୍ଠଭାଗର ମସୃଣତା, ରୁକ୍ଷତା, ଉଜ୍ଜ୍ୱଳତା, ସ୍ୱଚ୍ଛତା, ଦ୍ରବଣୀୟତା ଇତ୍ୟାଦି। ଆମେ କେତୋଟି କାର୍ଯ୍ୟକାରୀ ବସ୍ତୁର ଏହି ଗୁଣଗୁଡ଼ିକ ବିଷୟରେ ଅଧିକ କିଛି ଜାଣିବା। ଏହାଦ୍ୱାରା ଆମେ ଜାଣିପାରିବା ଯେ ଯେଉଁ ବସ୍ତୁ ଯେଉଁ କାମ ପାଇଁ ଉପଯୁକ୍ତ। ବିଭିନ୍ନ ପ୍ରକାର ବସ୍ତୁକୁ ଦେଖିଲେ ଆମେ ଜାଣିପାରିବା କେତେକର ଉଜ୍ଜ୍ୱଳତା ଅଛି, କେତେର ସ୍ୱଚ୍ଛତା ଅଛି। ଏହିପରି ବିଭିନ୍ନ ପ୍ରକାର ବସ୍ତୁକୁ ଆମେ ନେଇ ପରୀକ୍ଷା କରିପାରିବା। ଏଇଠି ତାପରେ ଦେଖିପାରୁଥିବ ଗୋଟେ ସାରଣୀ ଅଛି। ଏଇଠି ବସ୍ତୁ, ବସ୍ତୁର ବାହ୍ୟ ରୂପ, ବର୍ଣ୍ଣ, ରୁକ୍ଷତା, କଠିନତା ବିଷୟରେ ଆମେ ଜାଣିବା। ଯେମିତିକି ଉଦାହରଣ ଗୋଟେ ଦିଆଯାଇଛି କାଠଖଣ୍ଡ। କାଠଖଣ୍ଡ ଗୋଟିଏ ଅଧାତୁ, ଅନୁଜ୍ୱଳ, ବ୍ୟବହୃତ ରଙ୍ଗ ଅନୁସାରେ ରଙ୍ଗୀନ। କାଠଖଣ୍ଡର ଯେଉଁ ରଙ୍ଗ ଥାଏ। ରୁକ୍ଷତା କ'ଣ? ରୁକ୍ଷ। କଠିନତା କଠିନ। ତାପରେ ଅଛି ଏଠି ଅଙ୍ଗାର। ଅଙ୍ଗାର ମଧ୍ୟ ଅଧାତୁ, ଅନୁଜ୍ୱଳ। ତାର ବର୍ଣ୍ଣ କିପରି? କଳା ରଙ୍ଗର ହୋଇଥାଏ। ରୁକ୍ଷତା ମଧ୍ୟ ରୁକ୍ଷ ଏଟା। କଠିନତା କଠିନ। ଏହିପରି ଆମେ ବିଭିନ୍ନ ପ୍ରକାର ଯେଉଁ ଜିନିଷ ଲେଖା ହୋଇଛି ଏଠି, ବସ୍ତୁ ଲେଖା ହୋଇଛି, ତାର ଆମେ ପ୍ରକାରଭେଦ କରି ଖାତାରେ ଲେଖିବା। ପରେ ଆମର ରହିଲା ଯେଉଁ ବିଭିନ୍ନ ପ୍ରକାର ତୈଳ, କିରୋସିନ, ଯେତେ ପ୍ରକାର ବିଭିନ୍ନ ପ୍ରକାର ତୈଳ ଅଂଶ ଯେଉଁ ଥାଏ ତା ବିଷୟରେ ଆମେ ଜାଣିବା। ଚାମଚରେ ଚିନି, ଅଳ୍ପ କିରୋସିନ, ଗୋଟିଏ କାଚ ବାଟି, ଅଳ୍ପ ସଫା ବାଲି ଓ କିଛି କୁଟା ବା ନଡ଼ା ଖଣ୍ଡକୁ ପାଖରେ ରଖ। ଚାରିପଟେ ପାତ୍ରରେ କପେ ଲେଖାଏଁ ଜଳ ନିଅ। ଚିନି, କିରୋସିନ, କାଚ ବାଟି ଓ ନଡ଼ା ଖଣ୍ଡକୁ ଅଲଗା ଅଲଗା ପାତ୍ରରେ ଥିବା ଜଳରେ ପକାଇ ଚାମଚ ସାହାଯ୍ୟରେ ଘାଣ୍ଟି ମିଶାଇବାକୁ ଚେଷ୍ଟା କର। ଏପରି କରିବା ଦ୍ୱାରା ଯାହା ଘଟିଲା ସେସବୁ ତଳେ ଦିଆଯାଇଥିବା ସାରଣୀରେ ଲେଖାଯାଇଥିବା ସାରଣୀ ଅନୁଧ୍ୟାନ କରି ତୁମେ ଜାଣିବ କେଉଁ ବସ୍ତୁର ଗୁଣ କ'ଣ। ଏଠି ସାରଣୀଟି ଦେଖିପାରୁଛ ତୁମେମାନେ। ପ୍ରଥମେ ଆମେ କ'ଣ ବସ୍ତୁ ହିସାବରେ କାହାକୁ ନେଲେ? ଚିନି ନେଲେ। ଚିନିକୁ ଜଳରେ ମିଶାଇଲେ, ଜଳ ମିଶିଗଲା। ସେଇଟା ଜଳଟା ଜଳଠାରୁ ଓଜନିଆ ବା ହାଲୁକା? ଜଳଠାରୁ ଓଜନିଆ ହେଲା। ତାପରେ କିରୋସିନ ନେଲେ, ଦ୍ରବଣୀୟ ନୁହେଁ, ତା କ'ଣ ଜଳରେ ମିଶିଲା ନାହିଁ, ଏହା ଜଳଠାରୁ ହାଲୁକା। ତାପରେ କାଚ ବାଟି, କାଚ ବାଟି ମଧ୍ୟ କ'ଣ ଜଳରେ ଦ୍ରବଣୀୟ ନୁହେଁ, ଏହି ଜଳର ତଳ ଭାଗରେ ଚାଲିଯାଇ ରହିଗଲା। ଏଇଟା ଜଳଠାରୁ ଓଜନିଆ, ତେଣୁ ଏହା ତଳେ ତଳେ ଯାଇକି ରହିଗଲା। ତାପରେ ସଫା ବାଲି, ଏହା ଦ୍ରବଣୀୟ ନୁହେଁ, ଏହା କ'ଣ ହେଲା? ଏହା ଜଳର ତଳ ଭାଗରେ ଯାଇ ବସିଗଲା। ଏହା ମଧ୍ୟ କ'ଣ ଓଜନିଆ ଜଳଠାରୁ, ତେଣୁ ବସିଗଲା ଯାଇକରି। କୁଟା ବା ନଡ଼ା ଖଣ୍ଡ ଦ୍ରବଣୀୟ ନୁହେଁ, ଏଗୁଡ଼ା ଜଳ ଉପରେ ଭାସିବାରେ ଲାଗିଲା। ଭାସିବା ଅର୍ଥ ଆମେ କ'ଣ ଜାଣିଲେ? ତାହା ଜଳଠାରୁ ହାଲୁକା। ପୂର୍ବ କାର୍ଯ୍ୟରେ ତୁମେ ଜାଣିଲ ଯେ ସବୁ ବସ୍ତୁ ଜଳରେ ଦ୍ରବଣୀୟ ନୁହନ୍ତି, ସବୁ ବସ୍ତୁ ଜଳଠାରୁ ଓଜନିଆ ମଧ୍ୟ ନୁହନ୍ତି। ତୁମେ ପୂର୍ବ ସାରଣୀ ଭଳି ସାରଣୀଟି ନିଜ ଖାତାରେ ଲେଖି ତୁମ ପାଖରେ ଥିବା ଅନ୍ୟ ବସ୍ତୁଗୁଡ଼ିକ ଗୁଣକୁ ପରୀକ୍ଷା କରି ସାରଣୀ ଉପଯୁକ୍ତ ସ୍ଥାନରେ ଲେଖ। ଟର୍ଚ୍ଚ ଲାଇଟ୍ଟିଏ ନିଅ ଓ ତା'ର ସୁଇଚ୍ ଟିପି ଆଗକୁ ଦେଖ। ବେଶୀ କିଛି ଦୂରକୁ ଆଲୋକ ପଡ଼ିବ। ଟର୍ଚ୍ଚ ଲାଇଟ୍ ସାମ୍ନାରେ ଗୋଟିଏ କାଚ ଗ୍ଲାସ୍ ରଖି ଦେଖ। ଟର୍ଚ୍ଚ ଲାଇଟ୍ରୁ ଆସୁଥିବା ଆଲୋକ ଗିଲାସ ଭିତରେ ଦେଇ ଗିଲାସ ଆଗ ପାଖରେ ପଡ଼ିବ। ଟର୍ଚ୍ଚ ଲାଇଟ୍ ଆଗରେ କାର୍ଡ଼ବୋର୍ଡ଼ ଖଣ୍ଡିଏ ରଖିଦିଅ। ଆଲୋକ କାର୍ଡ଼ବୋର୍ଡ଼ ଦେଇ ଆଗକୁ ଯାଇପାରୁନାହିଁ। କାର୍ଡ଼ବୋର୍ଡ଼ ତା' ଭିତର ଦେଇ ଆଲୋକକୁ ଆଗକୁ ଯିବାକୁ ଦେଉନାହିଁ। ତା'ପରେ ଗୋଟିଏ ଅନ୍ଧାରୁଆ ଜାଗାକୁ ଯାଅ। କାର୍ଡ଼ବୋର୍ଡ଼କୁ ବାହାର କରିଦେଇ ସେଠାରେ ତୁମ ହାତ ପାପୁଲି ରଖ। ଟର୍ଚ୍ଚ ଦେଖାଅ। କ'ଣ ହେଉଛି? ଟର୍ଚ୍ଚ ଆଲୁଅ ପଡ଼ିବାରୁ ତୁମ ହାତ ପାପୁଲିର ରଙ୍ଗ ସାମାନ୍ୟ ଲାଲ ଦେଖାଯିବ। ଶେଷରେ ଖଣ୍ଡିଏ ଧଳା କାଗଜ ମଝିରେ 2 ଟୋପା ତେଲ ପକାଇ ଘଷିଦିଅ। ସେହି ଜାଗାରେ ଟର୍ଚ୍ଚ ଆଲୋକ ପକାଇ ଦେଖ କେମିତି ଦେଖାଯାଉଛି। ଏଠାରେ ତୁମେ ଦେଖିଲ ଯେ ଟର୍ଚ୍ଚ ଆଲୋକ ଆଗରେ କିଛି ନଥିବା ବେଳେ କେବଳ ବାୟୁରେ ଆଲୋକ ଆଗକୁ ଯାଉଛି। ସେହି ଆଲୋକ କାଚ ଗିଲାସ ଦେଇ ମଧ୍ୟ ଯାଉଛି। କିନ୍ତୁ ଯେତେବେଳେ ଟର୍ଚ୍ଚ ଆଲୁଅ ଆଗରେ କାର୍ବୋ ଖଣ୍ଡିଏ ରଖିଦେଉଛ, ସେଠାରେ ଆଲୋକ ଅଟକି ଯାଉଛି। ତେଣୁ ବାୟୁ ଓ କାଚ ଭଳି ବସ୍ତୁ ଯାହା ମଧ୍ୟ ଦେଇ ଆଲୋକ ଗତି କରିପାରୁଛି, ଏହି ବସ୍ତୁଗୁଡ଼ିକ ସ୍ୱଚ୍ଛ ବସ୍ତୁ। କାର୍ଡ଼ବୋର୍ଡ଼ ଭଳି ବସ୍ତୁ ଅସ୍ୱଚ୍ଛ ବସ୍ତୁ। ତେଲ ଘଷା ହୋଇଥିବା କାଗଜ ଯାହା ମଧ୍ୟ ଦେଇ ଆଲୋକ ଆଂଶିକ ଭାବେ ଗତି କରିପାରୁଛି, ତାହା ହେଉଛି ଅଳ୍ପ ସ୍ୱଚ୍ଛ ବସ୍ତୁ। ତୁମ ଖାତାରେ ତଳ ସାରଣୀ ପରି ଗୋଟିଏ ସାରଣୀ ଅଙ୍କନ କର। ଏହି ସାରଣୀ ବ୍ୟବହାର କରି ତୁମ ଦେଖୁଥିବା ଜାଣିଥିବା 10ଟି ବସ୍ତୁ ଶ୍ରେଣୀ ବିଭାଗ କର। ବସ୍ତୁର ନାମ ଲେଖିବ, ତାହା ସ୍ୱଚ୍ଛ କି ଅସ୍ୱଚ୍ଛ କି ଅଳ୍ପ ସ୍ୱଚ୍ଛ, ଏ ତିନିଟା ଭିତରୁ ଗୋଟିଏ କେଉଁଥିରେ ଟିକ୍ ମାରିବ। ତୁମେ ଦେଖୁଥିବ କାଠ, ଅଙ୍ଗାର, କାର୍ଡ଼ବୋର୍ଡ଼, ଚକ୍ ଖଡ଼ି, ପ୍ଲାଷ୍ଟିକ୍ ପାନିଆ ଆଦି ଚକଚକ୍ କରୁନାହିଁ, କିନ୍ତୁ ତମ୍ବା ତାର ଓ ଆଲୁମିନିୟମ ଗିନା, ଷ୍ଟିଲ୍ ଚାମଚ ଚକଚକ ଦେଖାଯାଉଛି। ବସ୍ତୁର ଚକଚକ୍ ହେଉଥିବା ଗୁଣକୁ ଉଜ୍ଜ୍ୱଳତା କୁହାଯାଏ। ବସ୍ତୁର ଏହି ଗୁଣକୁ ନେଇ ଆମେ ସେଗୁଡ଼ିକୁ ଦୁଇ ପ୍ରକାର ଶ୍ରେଣୀରେ ବିଭକ୍ତ କରିପାରିବା। କାଠ, ଅଙ୍ଗାର, କାର୍ଡ଼ବୋର୍ଡ଼, ଚକଖଡ଼ି ଓ ପ୍ଲାଷ୍ଟିକ୍ ପାନିଆକୁ ଅନୁଜ୍ଜ୍ୱଳ ବସ୍ତୁ ଏବଂ ତମ୍ବା ତାର, ଆଲୁମିନିୟମ ଗିନା, ଷ୍ଟିଲ୍ ଚାମଚକୁ ଉଜ୍ଜ୍ୱଳ ବସ୍ତୁ କୁହାଯାଏ। ସାରଣୀ ତୁମେ ଖାତାରେ ତିଆରି କରିବ ଏପରି। ଏହି ସାରଣୀ ବ୍ୟବହାର କରି ତୁମେ ଆଖପାଖରେ ଦେଖୁଥିବା 10 ଗୋଟି ବସ୍ତୁକୁ ଏହି ପ୍ରକାର ଶ୍ରେଣୀ ବିଭାଗ କରି ଲେଖିବ। ଦେଖିପାରୁଥିବ ବସ୍ତୁ ଲେଖିଦେବ, ବସ୍ତୁର ନାମ ଲେଖିବ 10ଟି ଏବଂ ତାହା ଉଜ୍ଜ୍ୱଳ କି ଅନୁଜ୍ଜ୍ୱଳ ଏପଟେ ଲେଖିବ ଆରପଟେ। ତାପରେ ତୁମର ରହିଲା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟଟି ଦେଖିପାରୁଥିବ ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାକୃତିକ ନୁହେଁ। ଯେଉଁଟି ପ୍ରାକୃତିକ ନୁହେଁ ସେଟାକୁ ଆମେ ଅଲଗା କରି ଲେଖିବା। କାଠ, କାଗଜ, ଖଣିଜ ତୈଳ, ମାଟି। କେଉଁଟା ପ୍ରାକୃତିକ ନୁହେଁ? କାଗଜ। ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ନିର୍ଜୀବ? ନିର୍ଜୀବ ଯାହାର ଜୀବନ ନାହିଁ। ସାପ, ଭାଙ୍ଗି ଯାଇଥିବା ତୁମ ଦାନ୍ତ, ଗେଣ୍ଡା, ଗଜାବୁଟ। ଭାଙ୍ଗି ଯାଇଥିବା ଦାନ୍ତ ଯାହାକି ଜୀବିତ ନୁହେଁ। ତାପରେ ଆଉ ଗୋଟେ ରହିଛି 2 ନମ୍ବର। 2 ନମ୍ବର କ'ଣ ଅଛି? ଗୋଟା ମୁଗ, ମୁଗ ଡାଲି, ଗଜାମୁଗ, ମୁଗ ଗଛ। କେଉଁଟା ଜୀବିତ ନୁହେଁ? ମୁଗ ଡାଲି। ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖ। କ ନମ୍ବର ଅଛି କାଠ ସ୍ୱଚ୍ଛ, କାଚ ସ୍ୱଚ୍ଛ, ଚିନି ଦ୍ରବଣୀୟ, ଅଦ୍ରବଣୀୟ କ'ଣ? ବାଲି। ଏଠି ବାଲି ଲେଖିଦେବା ଆମେ। ସୁନା ଧାତୁ, ଅଙ୍ଗାରୁ ଅଧାତୁ। ପାଣିରେ ବୁଡ଼ିଯିବ ଗୋଡ଼ି, ପାଣିରେ ବୁଡ଼ିଯିବ ଗୋଡ଼ି, ଭାସିବ କ'ଣ? କାଠିକୁଟା। କିଛି ବି ଲେଖିପାରିବ, ତେଲ ବି ଲେଖିପାରିବ ସେଠି। କଠିନ ଓ ନରମ ପ୍ରକାର ଭେଦ। କଠିନ ଓ ନରମ ପ୍ରକାର ଭେଦରେ ନିମ୍ନଲିଖିତ ବସ୍ତୁଗୁଡ଼ିକୁ ଶ୍ରେଣୀ ବିଭାଗ କର। ଯେଉଁ ଜିନିଷ ଗୁଡ଼ିକ କଠିନ ସେଟାକୁ ଗୋଟେ ସାଇଡ଼୍ ଲେଖିବ, ଆଉ ଯେଉଁଟା ନରମ ସେଟାକୁ ଅଲଗା ସାଇଡ଼୍ ଲେଖିବ। ଏଇଟା ନିଜେ କରିବ। କେଉଁ ବାକ୍ୟଟି ଠିକ୍? ତୁମ ପୃଷ୍ଠାର ଉଜ୍ଜ୍ୱଳତା ଅଛି ନାହିଁ, ଏଇଟା ଭୁଲ। ୟୁରିଆ ସାର ଜଳ ଦ୍ରବଣୀୟ ଅଟେ, ତାହା ଦ୍ରବଣୀୟ ନୁହେଁ, ଏଇଟା ଭୁଲ। ସବୁ କାଠ ପାଣିରେ ଭାସେ, ସବୁ ପ୍ରକାର କାଠ ଭାସେ ନାହିଁ, କେତେକ କାଠ ଯାହାକି ପାଣିରେ ବୁଡ଼ିଯାଏ, ତେଣୁ ଏଇଟା ବି ଭୁଲ ହେବ। କାଚ ଏକ ସ୍ୱଚ୍ଛ ବସ୍ତୁ, ଏଇଟା ହେଉଛି ଠିକ୍। ତାପରେ ଆମର ରହିଲା 6 ନମ୍ବର। ତଳେ ଯାଇଥିବା ବସ୍ତୁ ଦ୍ୱୟ ମଧ୍ୟରେ ଥିବା ଦୁଇଟି ସାଦୃଶ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖ। ଏଗୁଡ଼ା ତୁମେ ଭଲରେ ଦେଖିବ, ପଢ଼ିବ ଏବଂ ବହିରୁ ଦେଖିବ। ବହିରେ ଯଦି ମିଳିଲା ଯଦି କିଛି ବେଲେ ତୁମେ ଲେଖିବ ତାକୁ, କ'ଣ ସମାନତା ଅଛି ଦୁଇଟି ଆଉ କ'ଣ ପାର୍ଥକ୍ୟ ଅଛି, ଅଲଗା ଗୁଣ କ'ଣ କ'ଣ ଅଛି ଲେଖିବ। ତାପରେ ଏବେ ରହିଛି ତୁମର ଯେଉଁ ଏଇଟା ଚିନ୍ତା କରି ଲେଖ, ଏଇଟା ନିଜେ କରିବ ତୁମମାନେ। ଆଉ କ'ଣ ଶିଖିଲ ଦେଖି ପକାଅ। ହଉ, ଏତିକିରେ ରହିବ ଆଜି। ଧନ୍ୟବାଦ।